ରାସ୍ତାରେ ହଷ୍ଟେଲ ଛାତ୍ରଙ୍କ ଆକ୍ରମଣ ଘଟଣାକୁ ନେଇ ଉତ୍ତେଜନା। ଟାଉନ ଥାନାର ଅଭିଯୋଗ ସହ ଥାନା ସମ୍ମୁଖରେ ବଡ଼ବଜାର ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରମାନେ। ଜୁନିୟର ଛାତ୍ରମାନେ ବାରମ୍ବାର ଏହିଭଳି ଆକ୍ରମଣର ଶିକାର ହୋଇ ଅଭିଯୋଗ କରୁଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଥିବାରୁ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ଜୁନିୟର ମହାବିଦ୍ୟାଳୟର ଜଣେ ହଷ୍ଟେଲ ଛାତ୍ରକୁ ମାଡ଼ ମାରି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ହଷ୍ଟେଲ ରହି ପାଠ ପଢ଼ୁଥିବା ଶତାଧିକ ଛାତ୍ର ବାରିପଦା ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଦିନ ପ୍ରାୟ 11 ଘଣ୍ଟା ସମୟରେ ବିଶାଳ ମହାନ୍ତ ନାମକ ଜଣେ ଦ୍ୱିତୀୟ ବର୍ଷ କଳା ଛାତ୍ର ହଷ୍ଟେଲକୁ ଯାଉଥିବା ସମୟରେ ପୂର୍ବ ଶତ୍ରୁତାକୁ ନେଇ କିଛି ସ୍ଥାନୀୟ ଛାତ୍ର ଆକର୍ଷିତ ଆକ୍ରମଣ କରି ମାଡ଼ ମାରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ କରିଛନ୍ତି ଛାତ୍ରମାନେ। ତେବେ ପୂର୍ବରୁ ଏହିଭଳି ଘଟଣା ଦୁଇଥର ଘଟିସାରିଥିଲେ ସୁଦ୍ଧା ଅଭିଯୋଗ ସତ୍ତ୍ୱେ ପୋଲିସ ଜାଣିଶୁଣି କୌଣସି ପଦକ୍ଷେପ ନେଉନଥିବାରୁ ଆଜି ଶତାଧିକ ଛାତ୍ର ଥାନା ସମ୍ମୁଖ ବଡ଼ବଜାର ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣା ପ୍ରଦର୍ଶନ କରିଥିଲେ। ଥାନାରେ ଅଟକ ରଖିବା ପରେ ରାସ୍ତା ଅବରୋଧରୁ ଅଟିଥିଲେ ଆନ୍ଦୋଳନକାରୀ ଛାତ୍ରମାନେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।